ଜୟ ଜଗନ୍ନାଥ ସାଙ୍ଗମାନେ, ମହିଳାମାନଙ୍କ ବଦଳରେ ପୁରୁଷମାନେ ବହୁ ଚର୍ଚ୍ଚିତ ଅଛନ୍ତି ସୁଭଦ୍ରା ଯୋଜନାର ଆବେଦନ ପାଇଁ। ଏ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଣେ କି ଦୁଇ ଜଣ ନୁହେଁ, ବରଂ ଏକା ସଙ୍ଗରେ 157 ଜଣ ପୁରୁଷ ସାମିଲ ହେବା ଲାଗି ଆବେଦନ କରିଛନ୍ତି। ମହିଳା ଆତ୍ମନିର୍ଭରଶୀଳ ହେବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ରାଜ୍ୟରେ 157 ଜଣ ପୁରୁଷ ଆବେଦନ କରିଛନ୍ତି। ଆଧାର କାର୍ଡ ଓ ବ୍ୟାଙ୍କ ଲିଙ୍କେଜ୍ ଡାଟା ଆସିବା ପରେ ଏହି ସତ ପଦାକୁ ଆସିଛି। ପୁରୁଷ ଆବେଦନକାରୀଙ୍କୁ ବାଦ୍ ଦିଆଯାଇଥିବା କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ବାହାରେ କାମ କରୁଥିବା ବା କରିବାକୁ ଯାଉଥିବା ଯେଉଁ ମହିଳାମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶେଷ କରି ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ ମହିଳା ରାଜ୍ୟ ବାହାରକୁ ଯାଇଛନ୍ତି। ସେମାନଙ୍କୁ ଏହି ଯୋଜନା ସହ ଯୋଡ଼ିବା ପାଇଁ ବିଭାଗ କାମ କରୁଥିବା ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।